ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ରାଜଶ୍ରୀ ଫ୍ଲେଭର ଲ୍ୟାବକୁ। ଚାଲନ୍ତୁ, ଆଜି ଆମେ ବନେଇବା ଅଟା ଚକୁଳିକୁ ଗୋଟେ ନିଆରା ଢଙ୍ଗରେ ବନେଇବା। ମୁଁ କଦଳୀ 2ଟାକୁ ନେଇଛି, ଏମିତି ଚକଡ଼ି ନେଲି। ମୁଁ ହାତରେ ବି ଚକଡ଼ି ପାରିବେ। ଏମିତି ଚକଡ଼ି ନେବା। ମୁଁ 1.5 ବାଉଲ୍ ଏଥିରେ ଅଟା ନେଇଛି। 1.5 ବାଉଲ୍ ଅଟା ନେଇଛି, ଗୁଜୁରାତି ଗୁଣ୍ଡ ପକାଇଦେଲି। ମୁଁ ଏଥିରେ ଜିରା ବି ଟିକେ ପକାଇଛି, ହଜମ କରିବାକୁ ଭଲ ସାହାଯ୍ୟ କରେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଚିନି ଆମର ଯେତିକି ଦରକାର ସେତିକି ପକାଇବା। କ୍ଷୀର ଦେଇଦେବା, ଆମେ ଗୋଟେ ବାଉଲ୍ କ୍ଷୀର ଦେଇଦେବା। ସେକୁ ଟିକେ ମିଶାଇବା। ବହୁତ ବହଳିଆ ହେଉଛି ନା, ଟିକେ ପାଣି ଦେଇକରି ଆମକୁ ଯେତିକି ଦରକାର ସେତିକି ପାଣି ଦେଇକି ଆମେ ମିଶାଇବା। ସେଥିରେ ମଧୁରୀ ପକାଇବା, ଜୁଆଣି ଟିକେ ହାତରେ ଏମିତି କ୍ରସ୍ କରିକି ଜୁଆଣିକି ପକାଇଦେବା। ତା ଫ୍ଲେଭର୍ ବି ଭଲ ଲାଗିବ ଆଉ ହଜମ ପାଇଁ ବି ଆମକୁ ସାହାଯ୍ୟ କରେ ଜିରା, ଜୁଆଣି ସବୁ। ଗୋଟେ ତାୱା ଗରମ କରି ତାପରେ ତେଲ ଦେବା। ତେଲ ଟିକେ ଏମିତି ଭଲ ସେ ଏମିତି ଏପଟ ସେପଟ ମିଶାଇ ନେବା। ତେଲ ଗରମ ହେଲେ ଗୋଟେ ଚାମଚ ଏଥିରେ ଦେଇଦେବା। ଏମିତି ଆରାମସେ ଗୋଲ କରି ନେବା, ଚାରିପାଖ ତେଲ ବୁଲେଇ ଦେବା। ବହୁତ ନରମ ଥାଏ। ମାଲପୁଆକୁ ଆମକୁ କରିବାକୁ ପଡ଼େ, ତେଲରେ ଛାଣିବା, ଶିରାରେ ପକାଇବା, କିନ୍ତୁ ଆମେ ଏମିତି ବନେଇବା, ଖାଇବା, ମାଲପୁଆ ଯେମିତି ଲାଗେ ସେମିତି ଲାଗିବ ଆଉ ବଢ଼ିଆ ଲାଗିବ ଖାଇବାକୁ। ଏମିତି ଆମେ ଆଉ ଗୋଟେ ବି ଦେବା। ଏମିତି ଗୋଟେ ଦେଇଦେବା, ଆରାମସେ ଗୋଲ ଗୋଲ କରି ନେବା, ଚାରିପାଖରେ ଟିକେ ତେଲ ବୁଲେଇ ଦେବା। ଏମିତି ଧୀରେ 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 ଧୀରେ, ତାକୁ ଜୋରେ କରିବେନି, ଆରାମସେ ଉଠେଇବେ। ଆରାମସେ ଉଠେଇଲେ ସେ ଉଠିଯିବ। ଦେଖ ତ କେତେ ସୁନ୍ଦର ଦେଖାହେଉଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାହେଉଛି, ସୁନ୍ଦର ଦେଖାହେଉଛି। ଯେତେ ସୁନ୍ଦର ଦେଖାହେଉଛି, ଖାଇବାକୁ ତାଠୁ ବି ସୁନ୍ଦର ଲାଗେ। ଏମିତି ସବୁ ଆମେ ବନେଇ ନେବା। ଆକୁ ଖାଇଲେ କ'ଣ ହୁଏ କି, ସକାଳର ଯଦି ଆମେ ବ୍ରେକଫାଷ୍ଟ ଖାଇଦେବା ତ ବାରମ୍ବାର ଭୋକ ଲାଗିବନି। ଆମେ କାମ କରିବା ତ ଆମକୁ ବାରମ୍ବାର ଖାଇବାକୁ ବି ମନ ହୁଏନି। ୱେଟ୍ ଲସ୍ରେ ବି ସାହାଯ୍ୟ କରେ, କାହିଁକିନା ଆମେ ଯଦି ବାରମ୍ବାର ଖାଇବା ତ ଆମର ୱେଟ୍ ବଢ଼ିଥାଏ। ଆକୁ ଗୋଟେ ଖାଇଦେଲେ ଆମକୁ ଭୋକ ଲାଗିବନି। କେତେ ସୁନ୍ଦର ହେଇଛି, କେତେ ନରମ ହେଇଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏକୁ ଖାଲି ବି ଖାଇପାରିବେ। ନିଶ୍ଚିନ୍ତ ଆପଣମାନେ ଏମିତି ବନାନ୍ତୁ ଆଉ ଯଦି ବନଉଛନ୍ତି, ଖାଉଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଆପଣମାନଙ୍କୁ ଭଲ ଲାଗେ କି ନାହିଁ। ମୁଁ ରହୁଛି। ଜୟ ଜଗନ୍ନାଥ।